ପୁଣି ଥରେ ଚମକିଲେ ଓଡ଼ିଆ ପୁଅ ଶ୍ରେୟାଙ୍କ ଶକ୍ତି ସ୍ମିଥ। ଢେଙ୍କାନାଳ ସହରର ଦିଲ୍ଲୀ ପବ୍ଲିକ୍ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଶ୍ରେୟାଙ୍କ ଶକ୍ତି ସ୍ମିଥ ଭଦ୍ରକର ମହାରାଜା ଆଗ୍ରେସନ ଭବନଠାରେ ଚଳିତ ମାସ 11 ଓ 12 ତାରିଖରେ ହୋଇଥିବା ରାଜ୍ୟସ୍ତରୀୟ ସବ୍ଜୁନିୟର ଟାଇକୋଣ୍ଡ ପ୍ରତିଯୋଗିତାରେ ଦ୍ୱିତୀୟ ଥର ପାଇଁ 2 ସ୍ୱର୍ଣ୍ଣପଦକ ପାଇ ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଆଣିପାରିଛନ୍ତି। ଗତବର୍ଷ ଶ୍ରେୟାଂସ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ 2 ସ୍ୱର୍ଣ୍ଣପଦକ ହାସଲ କରିଥିଲେ ଏବଂ ଆନ୍ତର୍ଜାତୀୟ ସ୍ତରରେ 1 ରୌପ୍ୟ ପଦକ ହାସଲ କରିଥିଲେ। ଆସନ୍ତା ମାସରେ ଲକ୍ଷ୍ନୌଠାରେ ହେବାକୁ ଥିବା ସବ୍ଜୁନିୟର ବିଭାଗର ଜାତୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ଢେଙ୍କାନାଳ ତରଫରୁ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି।